ଏବେ ଗୋଟେ ଜନବିରୋଧୀ ଅପାରଗ ସରକାର ବିଜୁ ଜନତା ଦଳର ସରକାର ଚାଲିଛି। ଏ ସରକାରର ଖାଲି ବାହାବା ନେବାର ଛାଡ଼ିକରି ଆଉ ଦୁସରା କିଛି କାମ ଧନ୍ଦା ଆଉ ନାଇଁନ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦୁଇ ଦିନ ତଳେ ଆହ୍ୱାନ କରିଛନ୍ କି ପ୍ରତି ଘର ଘରକେ ଯାଇକିରି ଲୋକମାନଙ୍କୁ ସଚେତନ କର, ପ୍ରତି ପଞ୍ଚାୟତରେ ପ୍ରତି ୱାର୍ଡରେ ପ୍ରତି ଘରକେ ଯାଇକିରି ତାଙ୍କର ଅକ୍ସିଜେନ୍ ଲେଭେଲ ଯାଇକିରି ଚେକ୍ କରିବାର ଲାଗି, ତାଙ୍କର ଜ୍ୱର ହେଉଛି କି କ'ଣ ତାର ଚେକ୍ କରିବାର ଲାଗି ପ୍ରତି ଘରକେ ଯାଇକିରି କରିବାର ଲାଗି ଆହ୍ୱାନ ଦେଇଛନ୍। ତ ତାକେ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆଜି ଆମ ଭାଇମାନେ ଆସିକିରି ପ୍ରତି ଘରରେ ଅକ୍ସିଜେନ୍ ଲେଭେଲ ଆଉ ଜ୍ୱର କାହାକି ହେଉଛି କ'ଣ ହେଉଛି କରିକିରି ସଚେତନ କାର୍ଯ୍ୟକ୍ରମକୁ ଆଜି ଆମେ ଆରମ୍ଭ କରିଛୁ। କେତେ ଦିନର ପ୍ରୋଗ୍ରାମ ଅଛି ଆଉ ଏଟା ଆଜି ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଆରମ୍ଭ ହୋଇଛେ। ଆଗାମୀ ଦିନରେ ବି ପ୍ରତି ପଞ୍ଚାୟତ ଯାଇକିରି ଘର ଘରରେ ଡୋର୍ ଟୁ ଡୋର୍ ଆମର ଭାଇମାନେ ଯାଇକିରି ଚେକ୍ କରିବେ, ସମସ୍ତଙ୍କୁ ସଚେତନ କରିବେ। ଆଉ ଏଇ ଯେନ୍ ସରକାର ବାହାବା ନେଉଛେ ଏଥିରେ ବି ଗୁରୁତ୍ୱ ନେଇକିରି ଯଦି ଆଗାମୀ ଦିନରେ ଯୁବକମାନଙ୍କୁ ଟିକା ଦେବା, ବିଭିନ୍ନ ଜାଗାରେ ଟେଷ୍ଟିଂ କରିବା, ତ ରାଜ୍ୟର ଭଲ ହେଇକିରି କୋଭିଡ୍କେ ଆମେ ହରେଇକିରି ଆମର ଦେଶ ଜିତିବା, ଆମର ରାଜ୍ୟ ଜିତିବା, ଆମେ ସବୁ ଜିତିପାରିବା। ସେଥିଲାଗି ରାଜ୍ୟ ସରକାର ବି ଟିକେ ଏତେ ଗୁରୁତ୍ୱ ସହିତ ନେବାର କଥା। ଆଜି ପଦମପୁର ଏନ୍ଏସି ଅଞ୍ଚଳରେ ଆମେ ଆଜି ପଦମପୁର ଏନ୍ଏସି 2 ନମ୍ବର ୱାର୍ଡରୁ ଆଜି ଆମେ ଆରମ୍ଭ କରୁଛୁ। ଆଗାମୀ ଦିନରେ ସଚେତନତା କାର୍ଯ୍ୟକ୍ରମ ଆହୁରି ଆଗକେ ବଢ଼ିବା। ଡୋର୍ ଟୁ ଡୋର୍ ଯାଇକିରି ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଯାଇକିରି ଲୋକେ ସଚେତନ କରିବେ।